ଶୀତ ସରି ଆସିଲାଣି। ଏବେ ମାର୍କେଟରୁ ତାଜା ପରିବା ସହ ଆମ ସମସ୍ତଙ୍କର ପ୍ରିୟ ଏ ଗ୍ରୀନ୍ ମଟର ମଧ୍ୟ ଧୀରେ ଧୀରେ ସରିଯିବାକୁ ଲାଗିଲାଣି ବା ଉଭାନ ହେଇଯିବ। କିନ୍ତୁ କଣ ଏମିତି କରିବା ଯୋଉଥିରେ କି ଆମକୁ ଏ ବର୍ଷକ ଯାକର ଏଇ ଯୋଉ ଗ୍ରୀନ୍ ମଟରର ସ୍ୱାଦ ମିଳିପାରିବ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଗ୍ରୀନ୍ ମଟରକୁ କେମିତି ଆମେ ଷ୍ଟୋର କରିକି ବର୍ଷକ ଯାକ ୟୁଜ୍ କରିପାରିବା ସେ ଉପରେ ଏ ଭିଡ଼ିଓ ବନେଇଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ମଟରକୁ ଆପଣ ଷ୍ଟୋର କରିପାରିବେ। ତ ସେଥିପାଇଁ ଏଠି ମୁଁ ନେଇଛି ଅଧା କେଜି ମଟର, ମାନେ 1 କେଜି ମଟରକୁ ଛଡ଼େଇକି ତାର ଅଧା କେଜି ମଟର ମଞ୍ଜି ନେଇଛି ଆଉ 200 ଗ୍ରାମ ମୁଗ ଡାଲି, ଯାହାକୁ କି 2-3 ଘଣ୍ଟା ପୂର୍ବରୁ ଭଲ ଭାବରେ ବତୁରେଇକି ରଖିନେଇଛି। ଏବେ ମଟର ଆଉ ମୁଗକୁ ଗ୍ରାଇଣ୍ଡର ଜାରରେ ଦେଇକି ଭଲ ଭାବରେ ବାଟି ଆଣିବା। ସେଥିରେ ଖଣ୍ଡେ ବଡ଼ ଅଦା ଆଉ ଧନିଆ ପତ୍ରର ଯୋଉ ଡଣ୍ଠଲ ଗୁଡ଼ାକ, ମାନେ ଯୋଉ ଡେମ୍ଫ ଗୁଡ଼ାକ, ସେଇଗୁଡ଼ାକ ଦେଇକି ବାଟି ଦେଇଛି। କାରଣ ଧନିଆ ପତ୍ର ଆମେ ଖାଲି ପତ୍ର ଗୁଡ଼ା ୟୁଜ୍ କରିଦଉ, ଡଣ୍ଠଲ ଗୁଡ଼ାକ ପକେଇ ଦଉ। ଏବେ ଏଥିରେ ଆମେ ଏଇ କାମରେ ଲଗେଇ ଦେଇପାରିବା, ଯାହାଫଳରେ କି ଆମର ମୁଗଡ଼ିର ସ୍ୱାଦ ବି ବଢ଼ିଆ ହେବ, କଲର୍ ବି ବଢ଼ିଆ ଆସିବ ଆଉ ଧନିଆ ପତ୍ରର ଡଣ୍ଠଲଟା ବି କାମରେ ଲାଗିଯିବ। ମୁଗ ଆଉ ମଟରର ବଡ଼ିକୁ ମୁଙ୍ଗଡ଼ି କୁହାଯାଏ। ଏଇଟା ସାଧାରଣତଃ ରାଜସ୍ଥାନୀ ଲୋକମାନେ ଏଇଟା ଏମିତି ବନାନ୍ତି, ଯେମିତି ଆମେ ବିରିର ବଡ଼ି ବନାଉ, ସେମାନେ ମଧ୍ୟ ଏଇଭଳିଆ ମୁଗର ଆଉ ମଟରର ବଡ଼ି ବନେଇକିନା ରଖନ୍ତି। ଏବେ ଏଗୁଡ଼ାକ ଭଲ ଭାବରେ ବାଟିକି, ମଟର ଆଉ ମୁଗକୁ ବାଟିକି ଆମେ ଗୋଟେ ବଡ଼ ଜାଗାକୁ ନେଇ ଆସିବା ଆଉ ତାକୁ ଭଲ ଭାବରେ ଟିକେ ଚାମଚରେ 8-10 ଥର ଟିକେ ଗୋଳିଦେବା। ଯେମିତି ବିରିର ବଡ଼ି ଗଲାବେଳେ ଆମେ ଯେମିତି ଭଲ ଭାବରେ ହାତରେ ଫେଣି ଦଉ, ତାକୁ ସେମିତି ଫେଣିବା। କିଛି ହାତ ଲଗେଇବା ନ ଲଗେଇକି କେବଳ ଚାମଚରେ 8-10 ଥର ଫେଣିଦେଲେ ସେ ଟିକେ ଫ୍ଲପି ହେଇଯିବ। ଏବେ ଗୋଟେ କ୍ଷୀରର ପ୍ୟାକେଟ୍ ବା ଲୁଣର ପ୍ୟାକେଟ୍ ଯାହା ବି ଅଛି, ସେଇଥିରେ ତାକୁ ଭର୍ତ୍ତି କରିଦେଇକି ଏୟାର ଟାଇଟ୍ ରବର ବ୍ୟାଣ୍ଡରେ ପୁରା ଟାଇଟ୍ କରିକି ବାନ୍ଧିଦେବା। ବାନ୍ଧି ଦେଇକି ତାର ଅଗଟା ଟିକେ କାଟିଦେବା, ଯାହାଫଳରେ କି ସେ ଯେମିତି ମେହେନ୍ଦୀର କୋନ୍ ବା ଯେମିତି କେକ୍‌ର କୋନ୍ ପ୍ୟାକେଟ୍ ଯେମିତି ସେମିତିଆ ତିଆରି ହେଇଯିବ ଆଉ ସେଇଥିରେ ଆମେ ବଡ଼ି ଖୁବ୍ ଶୀଘ୍ର ସ୍ପିଡଲି ଆମେ ତିଆରି କରିପାରିବା। ଦେଖନ୍ତୁ, ଯଦି କେକ୍‌ର କୋନ୍ ପ୍ୟାକେଟ୍ ଅଛି ଆପଣଙ୍କ ପାଖରେ, ଯୋଉଥିରେ କି କେକ୍‌ର ଆଇସିଂ କରାହୁଏ, ଆଇସିଂ ପ୍ୟାକେଟ୍ ଯଦି ଅଛି ସେଥିରେ କରିହେବ। ସମସ୍ତଙ୍କ ପାଖରେ ତ ଆଇସିଂ ପ୍ୟାକେଟ୍ ନଥିବ ନା, ସେଥିପାଇଁ ମୁଁ ଏଠି ଲୁଣ ପ୍ୟାକେଟ୍ ବା କ୍ଷୀର ପ୍ୟାକେଟ୍ ଦେଖେଇ ଦେଇଛି। ଏବେ ବଡ଼ିକୁ ଏମିତି କରିକି ଖରାରେ ଶୁଖେଇଦେବା। ବାକି ଯୋଉ ମଟର ସବୁ ରହିଲା ତାକୁ ଆମେ ଫ୍ରୋଜନ୍ ମଟର କରିବା। ଯେମିତି ମାର୍କେଟରୁ ଯୋଉ ଫ୍ରୋଜନ୍ ମଟର ଆମେ କିଣୁଛେ, ସେଇଭଳିଆ ଆମେ କେମିତି କରିକି ରଖିପାରିବା ନିଜେ ଘରେ ଖୁବ୍ ହାଇଜେନିକାଲି। ତେଣୁ ମଟର ମଞ୍ଜିକୁ ଭଲ ଭାବରେ ଧୋଇଦେବା। ଧୋଇଦେଲେ ପାଣିରେ ପକେଇଲେ ଯୋଉଟା ଭାସି ଉଠିବ ତାକୁ ଆମେ ବାହାର କରିଦେବା। ଯୋଉ ମଟର ମଞ୍ଜି ଗୁଡ଼ାକ ତଳେ ବସିକି ରହିବ, ମାନେ ଟାଣ ମଞ୍ଜି, ତାକୁ ଆମେ ଫ୍ରୋଜନ୍ କରିବା। ଗୋଟେ ଜାଗାରେ 2 କପ୍ ପାଣି ଦେବା। ପାଣି ଗରମ ହେଇଗଲେ 1 ଚାମଚ ଲୁଣ ଆଉ 2 ଚାମଚ ଚିନି ଦେବା। ତାପରେ ମଞ୍ଜି ସବୁ ତଳେ ରହିଯାଇଥିଲା, ସେଇ ମଞ୍ଜି ଗୁଡ଼ାକ ଆମେ ଦେଇକି ଯେମିତି ଭଲ ଭାବରେ ଗୋଟେ ଫୁଟଣା ଫୁଟି ଉଠିବ, ତାକୁ ଆମେ ବାହାର କରି ଆଣିବା। ବାହାର କରିକି ଜାଲିରେ ବାହାର କରିଦେବା। ଯେମିତି ଗୋଟିଏ ମାତ୍ର ଫୁଟଣା ଫୁଟିଲେ ତାକୁ ବାହାର କରିକି ଆମେ ଜାଲିକି ଛାଣିଦେବା ଆଉ ତା ଉପରେ ଥଣ୍ଡା ପାଣି ଢାଳିଦେବା। ଚିନି ପକେଇକି ଯଦି ଟିକେ ସିଝେଇଦେଲେ କ'ଣ ହବ ନା, ମଟର ମଞ୍ଜିର କଲର୍‌ଟା ପୁରା ସେମିତି ଗ୍ରୀନ୍ ହିଁ ରହିବ। ଥଣ୍ଡା ପାଣିରେ ଟିକେ ଧୋଇ ଦେଇକି ତାକୁ ଆମେ ରଖିଦେବା, ଯେମିତିକି ପାଣିଟା ପୁରା ଭଲ ଭାବରେ ଡ୍ରେନ୍ ଆଉଟ୍ ହେଇଯିବ। ତାପରେ ଗୋଟେ ସୂତା କପଡ଼ା ଉପରେ ତାକୁ ଖେଳେଇକି ରଖିଦେଇକି 1 ଘଣ୍ଟା ପର୍ଯ୍ୟନ୍ତ ଫ୍ୟାନ୍ ପାଖରେ ରଖିଦେବା। 1 ଘଣ୍ଟାରେ ସେ ପୁରା ପାଣି ଶୁଖିଯିବ। ଖରାରେ ରଖିବା ଦରକାର ନାହିଁ, କେବଳ ଫ୍ୟାନ୍ ତଳେ ରଖିଲେ ସେ କ'ଣ ହବ ନା, ପୁରା ପାଣି ଶୁଖିଯାଇକି ପୁରା ଡ୍ରାଏ ହେଇଯିବ। ଡ୍ରାଏ ହେଇଗଲା ପରେ ଏମିତି ଜିପ୍ ଲକ୍ ବ୍ୟାଗ୍, ଯୋଉଟାକି ଆମକୁ ଆପଣଙ୍କ ମାର୍କେଟରେ ମିଳିଯିବ ଭଲ ଭାବରେ, ଏମିତି ଜିପ୍ ଲକ୍ ବ୍ୟାଗ୍‌ରେ ତାକୁ ଭର୍ତ୍ତି କରିକି ଫ୍ରିଜରରେ ଷ୍ଟୋର କରିକି ରଖନ୍ତୁ। ଯେତେବେଳେ ଦରକାର ସେତେବେଳେ କାଢ଼ିକି, ଆପଣ ଯେତିକି ଦରକାର ସେତିକି କାଢ଼ିକି ଆଣିବେ। ଫ୍ରିଜରରେ ରଖିବେ, ଯାହାଫଳରେ କି ସେଟା ପୁରା ବହୁତ ଦିନ ଯାକେ ରହିବ। କେବଳ ଏତିକି ଦେଖିବେ ଯେମିତି ତା ଭିତରେ କିଛି ବି ଏୟାର ରହିବନି। ଏଇଭଳିଆ କରିକି ଆପଣ ଷ୍ଟୋର କରନ୍ତୁ। ଏବେ ଦେଖନ୍ତୁ, 1 ଦିନ 2 ଦିନରେ ମୋର ମୁଗଡ଼ି ବି ପୁରା ଶୁଖିଯାଇଛି ଭଲ ଭାବରେ। ଏ ମୁଗଡ଼ିକୁ ଆପଣ ଆଳୁ ସାଙ୍ଗରେ, କୋବି ସାଙ୍ଗରେ, ଯେକୌଣସି ଖାଲି ମଧ୍ୟ ସେମିତି ତରକାରୀ କରିକି ଖାଇପାରିବେ। ମୁଁ ଟିକେ କରିକି ଦେଖେଇ ଦେଉଛି। ମୁଗଡ଼ିକୁ ଭଲ ଭାବରେ ଅଳ୍ପ ଟିକେ ମୁଗଡ଼ିକି ଭାଜି ନେବା। ଭାଜି ନେଇ ସାରିଲା ପରେ ଯେମିତି ଆମେ ନର୍ମାଲି ଘରେ ଆଳୁ ସାଙ୍ଗରେ କଷିକି ଆଳୁ କଷା କରିକି ତରକାରୀ କରୁ, ସେମିତି ଛୋଟ ଛୋଟ ଆଳୁ ମୁଁ ଏଠି ନେଇଛି। ବଡ଼ ଆଳୁ, ଛୋଟ ଆଳୁ, ଫୁଲକୋବି, ସବୁଥିରେ ଆପଣ ଆକୁ ଭାଜିକି ମସଲା ସାଙ୍ଗରେ କଷିକି ତରକାରୀ କରିପାରିବେ। ଆଉ ବର୍ଷକ ଯାକ ଗ୍ରୀନ୍ ମଟରର ସ୍ୱାଦ ନେଇପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚୟ ମଟର ସରିବା ପୂର୍ବରୁ ବନେଇକିନା ରଖିନିଅନ୍ତୁ ଆଉ ବର୍ଷକ ଯାକ ମଟରର ସ୍ୱାଦ ନିଅନ୍ତୁ।
ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି ତାହେଲେ ଫଲୋ ତ ନିଶ୍ଚୟ କରିନେବେ। ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ।